দেখুন নিশ্চিত পক্ষে গুরুত্বপূর্ণ প্রসঙ্গ আমি এখন আজ পরিচালনা কমিটিও শেষ বৈঠক লা বৈঠক মধ্যে অনেক দিগ আলোচনা করা যাই শৃঙ্খলিত ভক্ত কিভাবে দর্শন করবে নাটমণ্ডপ সম্পূর্ণ নিয়ন্ত্রিত করা অনেক করা যাই এবং আমি আলোচনা করি মো সহ মাধব মহাপাত্র তো মাধব আজ কমিটি বেশ গুরুত্বপূর্ণ বৈঠক গোল্ড বন্ড কথা বিশৃঙ্খলা কথা এবং ইয়ে প্রসঙ্গ কিভাবে ହଁ ଆମର ଆଗ ପ୍ରଥମେ ମୁଁ ଏଇ ଯେଉଁ ଦର୍ଶନ ଆମର ଯେଉଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବହୁତ ଗୁଡ଼ିଏ ଆମେ ଆଜି ଆଲୋଚନା କଲୁ ଯେଉଁ ପ୍ରକାର ପ୍ରାଧିକୃତ କରାଯାଇଥିଲା ଏସ୍ପି କି ଏବଂ କଲେକ୍ଟରଙ୍କୁ ଏଇ ଦର୍ଶନ ବ୍ୟବସ୍ଥାର ଗୋଟେ ସାମୟିକ ରିପୋର୍ଟ ଦେବା ପାଇଁ ତାଙ୍କ ଉପରେ ମଧ୍ୟ ଆଲୋଚନା କଲୁ ଏବଂ କିପରି ଭାବରେ ଏହା ଅନ୍ୟ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଦର୍ଶନ ବ୍ୟବସ୍ଥାଙ୍କୁ ଆପଣ ଯେମିତି ରହୁଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି ବୃଦ୍ଧ ବୟସ୍କ ଲୋକମାନେ କିପରି ଭାବରେ ଆମର ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କଲେ ଲୋକମାନଙ୍କର ଆଉ ଟିକିଏ ସନ୍ତୁଷ୍ଟ ଲାଭ କରିବେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମର ନାଟମଣ୍ଡପକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ କିପରି ଭାବରେ ଅନ୍ୟ ଯେଉଁ ଅଧିକୃତ ଯେଉଁ ଅନ୍ୟାନ୍ୟ ଜିନିଷ ବିକ୍ରି କରାଯାଉଛି ସେକୁ ମଧ୍ୟ ବାରଣ କରାଯାଇଛି ଏହିପରି ଭାବରେ ଦର୍ଶନ ଶୃଙ୍ଖଳତା ସହିତ ନୀତିଗତିର କିପରି ଭାବରେ ଆମର ଯେଉଁ ପରିଚାଳନା କମିଟିର ମୁଖ୍ୟ ଜିନିଷ ହେଉଛି ନୀତିଗତିର ଶୃଙ୍ଖଳା ସେ ନୀତିଗ ଶୃଙ୍ଖଳା ପାଇଁ ପ୍ରତ୍ୟେକ ମାସରେ ଆମର ନୀତି ସବ୍କମିଟି ମିଟିଂ କରିବାକୁ ମଧ୍ୟ ଆମେ ଅନୁରୋଧ କଲୁ ଏବଂ ପ୍ରତ୍ୟେକ ପନ୍ଦର ଦିନରେ କଲେକ୍ଟର ମଧ୍ୟ ପ୍ରତ୍ୟେକ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ନୀତି ଶୃଙ୍ଖଳା ମଧ୍ୟକୁ ମଧ୍ୟକୁ ଧ୍ୟାନ ଦେବା ପାଇଁ ଆଜି ଗୋଟେ ଆମେ ଆଲୋଚନା କଲୁ ଏହିପରି ଭାବରେ ଆଜି ଆପଣ ଦେଖନ୍ତୁ ଅନେକ ପ୍ରସଙ୍ଗ ଯେପରି ଭାବରେ ଆପଣ ଦେଖନ୍ତୁ ଗୋଟେ ଗୋଲ୍ଡର ପ୍ରତ୍ୟେକ ଦର୍ଶନାର୍ଥୀ ବା ଏଇ ଯେଉଁ ନୂତନ ସେଟ୍ ଗୋଟେ କରିବା ପାଇଁ ଏଇ ଯେଉଁ ଗୋଟେ ଗୋଟେ ଗୋଲ୍ଡର ପ୍ରକ୍ରିୟାଟା କେମିତି ନାଇଁ ସେଇଟା ଗୋଟେ ଆମର ଆମର ଯେଉଁ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଆମର ଯେଉଁ ଅଛନ୍ତି ଚାଟାର୍ଡ଼ ଆକାଉଣ୍ଟାଣ୍ଟ ସଦସ୍ୟ ଅଛନ୍ତି ତାଙ୍କୁ ଗୋଟେ ରୂପରେଖ ଏବଂ ତା ଡିଜିଟାଲେସନ୍ ତାକୁ ମଧ୍ୟ କମ୍ପ୍ୟୁଟରରେ କିପରି ଭାବରେ ଚେଞ୍ଜ କରିକି ତାକୁ କରିହେବ ଦ୍ୱିତୀୟରେ ଆମର ଯେମିତି ଗୋଟେ ପ୍ରସଙ୍ଗ ଆମର ଯେଉଁ ରହିଥିଲା ରତ୍ନଭଣ୍ଡାର ଖୋଲିବା ରତ୍ନ ଭଣ୍ଡାକୁ ସେମିତି ସୌନ୍ଦର୍ଯ୍ୟକରଣ କଲେ ତାର ମାନ ବୃଦ୍ଧି ହେବା ପାଇଁ ତାକୁ ଆମର ରୂପାରେ କରିବାର ଯେଉଁ ଯୋଜନା ଥିଲା ତାକୁ ମଧ୍ୟ ସୁନା କରିବା ପାଇଁ ମଧ୍ୟ ସମସ୍ତେ ଆଜି ଫାଇନାଲ୍ କଲେ ଯେପରି ଭାବରେ ଆମର ଆପଣ ଜାଣିଥିବେ ଯେ ରତ୍ନଭଣ୍ଡାର ସମ୍ମୁଖ ଭାଗଟି ଏଏସ୍ଆଇ କାମ ସରିଲା ପରେ ଆମର ତାକୁ ସ୍ୱର୍ଣ୍ଣରେ ଆଭୂଷଣ କଲେ ଏ ବି ରତ୍ନଭଣ୍ଡାରର ମଧ୍ୟ ମାନ ଅତୁଟ ରହିପାରିବ ଆହୁରି ବୃଦ୍ଧି ହୋଇପାରିବ ଅସମ୍ପୂର୍ଣ୍ଣ ରହିଲା କି ଆଡ଼ବ ପଣ୍ଡବ ବିଶୃଙ୍ଖଳା ନାହିଁ ଆଡ଼ପ ମଣ୍ଡପ ବିଶୃଙ୍ଖଳା ଆପଣ ଭାବନ୍ତୁନି ଯେ ଗୋଟିଏ ଦିନରେ ଏତେ ବଡ଼ ଜିନିଷ ସମାଧାନ ହେଇପାରିବ ଆପଣ ଯେମିତି ଜାଣିଥିବେ ଏହି ବର୍ଷ ଅନେକ ପ୍ରକାର ଷ୍ଟେପ୍ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆପଣ ନେଇଛନ୍ତି ଆପଣ ଯେମିତି ଦେଖିବେ ରଥ ଉପରେ ଅନଧିକୃତ ବ୍ୟକ୍ତିଙ୍କୁ ନିଜେ ତାଗିଦ କରିକି ବାହାର କରିବା ମୋବାଇଲ ପ୍ରସଙ୍ଗ ସେବାୟତମାନଙ୍କର ମୋବାଇଲ ପ୍ରସଙ୍ଗ ହେଉ ବହୁତ ବି ଶୃଙ୍ଖଳା ଆସିଛି ଏବଂ ସର୍ବୋପରି ଆମର ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ମଧ୍ୟ ଗୋଟିଏ ବଡ଼ ଆଲୋଚନା କରାଗଲା ସେଥିପାଇଁ ଆମର ମୁଖ୍ୟ ବାଡ଼ଗ୍ରାହୀମାନଙ୍କର ନେତୃତ୍ୱରେ ଗୋଟିଏ ଗୋଟେ ଟିମ୍ ଗଠନ କରାଯିବ କିପରି ଭାବରେ ସେବାୟତଙ୍କ ସାଙ୍ଗରେ ଅନ୍ୟ ଯେଉଁ ସେବାୟତମାନେ ରହି ସେ ବାବଦରେ ଆଲୋଚନା କରିବେ କିପରି ଭାବରେ ତା'ର ଯେଉଁ ପହଣ୍ଡିରେ ଯେଉଁ ସେବାୟତମାନଙ୍କର ଗହଳି ଅଧିକା ହେଉଛି ଏବଂ ସେବାୟତମାନଙ୍କର ଯେଉଁ ଆତୁରତା ଆତୁର ରହୁଛନ୍ତି ସେମାନେ ମହାପ୍ରଭୁଙ୍କ ସ୍ପର୍ଶ କରିବାର ସେହିକୁ ଦୂରରେ କରି ତା'ର ସଂଖ୍ୟା ନିୟନ୍ତ୍ରଣ କିପରି ଭାବରେ କରାଯିବ ଏକୁ ମଧ୍ୟ ଗୋଟେ ଆମର ତା ଦେହରେ ପୁଣି ମାଜିଷ୍ଟ୍ରେଟ ଗୋଟେ ଗୋଟେ ପ୍ରତ୍ୟେକ ପହଣ୍ଡି ସମୟରେ ଗୋଟେ ମାଜିଷ୍ଟ୍ରେଟ୍ ରହିବେ ଏବଂ ଗୋଟେ ମୁଖ୍ୟ ବାଡ଼କଙ୍କ ସହିତ ଆଲୋଚନା ଦଇତାପତିମାନଙ୍କ ସାଙ୍ଗରେ ଆଲୋଚନା ଅଦର ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ମଧ୍ୟ ତାର ଗୋଟେ ରୂପରେଖ ପ୍ରସ୍ତୁତ କଲେ ଆଗାମୀ ବର୍ଷଠାରୁ କିପରି ଭାବରେ ଅଧିକ ଶୃଙ୍ଖଳିତ ହୋଇପାରିବ ଅର୍ପଣ ଚାଉଳ କଥା କୁହନ୍ତୁ ପଇଁତିରିଶଟି ବସ୍ର କଥା କୁହନ୍ତୁ ଏଗୁଡ଼ିକ କେବେ କାର୍ଯ୍ୟକାରୀ କରାଯିବ ଯାହାକୁ ନେଇକି ସାରା ଓଡ଼ିଶା ଅପେକ୍ଷା କରିଛି ନାହିଁ ଅର୍ପଣ ଚାଉଳ ଏବଂ ଆପଣଙ୍କର ଇ ବସ୍ ଇ ବସ୍ ଆମେ ଏବଂ ଅର୍ପଣ ଚାଉଳ ଆମେ ଦୁଇଟା ମୁଖ୍ୟ ପ୍ରଶାସନକୁ ପ୍ରାଧିକୃତ କରିଥିଲୁ ସେ ବାବଦରେ ତାଙ୍କୁ ଇଏ କରିବା ପାଇଁ ସେ ଗୋଟେ ରିପୋର୍ଟଟା ଦେଇନାହାନ୍ତି ରିପୋର୍ଟ ଦେଲେ ଆଗକୁ ତାଙ୍କୁ କାର୍ଯ୍ୟ କରାଇବେ କିନ୍ତୁ ଆମେ ମୁଖ୍ୟ ପ୍ରଶାସନକୁ ଏଇ ବିଧରେ ପ୍ରାଧିକୃତ କରିଦେଇଛୁ ଭାବେ ଆଲୋଚନା କରିଥିଲେ ଏଇଥିରେ ମାଧବ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିଲେ ଏବଂ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଯାହାକି ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରାଯିବ ଏଥିସହିତ ଗୋଲ୍ଡ ବଣ୍ଡ ପାଇଁ କେନ୍ଦ୍ର କମିଟି ମଧ୍ୟ ଗଠନ କରାଯାଇ ପରବର୍ତ୍ତୀ ସମୟରେ ତା'ର ନିଷ୍ପତ୍ତି ନିଆଯିବ ଅନ୍ୟପଟେ ଆଜି ଭଳି ଭାବରେ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ରହିଥିଲା ତେବେ ଦେଖାଯାଉ ଏହି ଯେଉଁ ପ୍ରସଙ୍ଗ ଗୁଡ଼ିଏ ଆଲୋଚନା କରାଯାଇଛି ତେବେ ଆଗକୁ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ଅଛି